ଖ୍ରୀଷ୍ଟପ୍ରିୟ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ जो ଖ୍ରୀଷ୍ଟିଆନ ଚର୍ଚ୍ଚ ଭାଙ୍ଗିବା ଲୋକମାନଙ୍କ ପାଇଁ ପଦିଏ କଥା ତ ଦେଖ ଆପଣ ମାନେ ଯାଇକି ଚର୍ଚ୍ଚ ଭାଙ୍ଗୁଛନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରି ଦେଉଛନ୍ତି। ଏହା ଗୋଟେ ଭୁଲ ଅଟେ। ତାଙ୍କେ ତୁମର କ'ଣ କ୍ଷତି କରିଥିଲେ? ତାଙ୍କେ ଗୋଟେ ଧର୍ମ ଗୋଟେ ଗ୍ରହଣ କଲେ ବା ଧର୍ମ ହେଉଛି ଗୋଟିଏ, ପରମେଶ୍ୱର କିଏ? ଜଣେ ହିଁ। ପରମେଶ୍ୱର ହେଉଛନ୍ତି ଜଣେ। ଆଉ ଏ ଧର୍ମ କଲ ସେ ଧର୍ମ କଲ ବୋଲି ଯାହା ଝଗଡ଼ା ଝାଟି ଏହା ଗୋଟେ କ'ଣ ନ ଜାଣିକରି ନ ବୁଝିକରି ଆପଣମାନେ ଯାଇକି ଖ୍ରୀଷ୍ଟିଆନମାନଙ୍କୁ ବାଡ଼େଇ ଦେଉଛ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅତ୍ୟାଚାର କରିଦେଉଛ, ଏହା ଗୋଟେ ଭୁଲ ଅଟେ। ଯେଉଁ ଆପଣମାନେ ଭୁଲ କରିଦେବ, ମଦ ପିଇବ, ଯାହା କିଛି କରିବ, ଯେଉଁ ଝଗଡ଼ା ଇଏ କରିବ, ମଦ ପିଇକି ଯାଇକି ତାଙ୍କମାନଙ୍କୁ ପିଟି ଦେଲେ ସେଇଟା ଗୋଟେ ଭୁଲ ଅଟେ, ଭୁଲ ଅଟେ। ଆଉ ଆପଣମାନେ ଯାଇକରି ସେ ନିଜେ ଯାଇକରି ଥାନାକୁ ଯାଇକରି କ'ଣ କରୁଛ? ନିଜେ ଭୁଲ କରବ ଆଉ ସେଇଟା ଯାଇକି ଥାନାରେ ଯାଇକରି ରିପୋର୍ଟ ଦେବ। ରିପୋର୍ଟ ଦେଇକରି ତୁମେ ଆପଣମାନେ କ'ଣ କରୁଛ? ରେପ୍ କେସ୍ ଲଗାଇ ଦେଉଛ, ଯାହା କିଛି ଖ୍ରୀଷ୍ଟିଆନମାନଙ୍କୁ ଲଗାଇ ଦେଉଛ। ସେଇଟା ମାତ୍ର ପ୍ରକୃତ ଆପଣମାନେ ଭୁଲ କରୁଛନ୍ତି। ଆଉ ସେ ଭୁଲକୁ ଆପଣମାନେ ନିଜେ ଭାବନ୍ତୁ ସେ ଭୁଲ କିଏ କରିଛି। ଗୋଟିଏ ଗ୍ରାମରେ ଏମିତି ହିଁ ସେ ଏବେ ଖଞ୍ଜାଙ୍ଗ ରୋଡ଼ରେ ଯାହା ତାଙ୍କମାନଙ୍କ ପାଖକୁ ଯେଉଁ ତାଙ୍କ ବାହାର କରିଦେଲେ, ତାଙ୍କେ ଯାଇକି ଗୋଟେ କୁଡ଼ିଆ କରି ରହିଲେ। ସେଠିକୁ ମଧ୍ୟ ଯାଇକରି ଆପଣମାନେ ମଦ ପିଇକରି ଯାହା କିଛି କରିକରି ଝିଅ ପିଲାମାନଙ୍କୁ ମଧ୍ୟ ଆପଣମାନେ ଯାଇକି ଯାଇକରି ସେ ଝିଅମାନଙ୍କୁ ବି ମଦ ଦେଇକରି ତାହା ଝଗଡ଼ା କରୁଥିଲେ। ଝିଅ ସ୍ତ୍ରୀମାନଙ୍କୁ କ'ଣ ମଦ ଶିଖାଯାଏ କି? ଆପଣମାନେ ବି ଜାଣନ୍ତୁ। ଆପଣମାନେ ଭୁଲ ତାହା କରନି ତ ଭଲ ଆଡ଼କୁ ଯାଇକି ଆଗ୍ରହ ହୁଅନ୍ତୁ।